ସାଙ୍ଗମାନେ, ରୁହନ୍ତୁ ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଭିଡ଼ିଓଟା ସ୍କିପ୍ କରନ୍ତୁନି। ମୁଁ ଆପଣଙ୍କର ବେଶୀ ସମୟ ନେବିନି, ଅଳ୍ପ ସମୟ ନେବି। ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। କ୍ୟାନ୍ସର, କ୍ୟାନ୍ସର ଗୋଟେ ଏମିତିକି ମାରାତ୍ମକ ରୋଗ ଯେ କି ଘରେ ଘରେ ବି ପ୍ରାୟ ଲୋକଙ୍କୁ ହେଉଛି। 100କେ 40% କ୍ୟାନ୍ସର ହେଉଛି। ତେଣୁକରି ମୁଁ ବି ନିଜେ ଦେଖିଲି ନିଜ ଆଖିରେ, ଯିଏ ପାନ, ଗୁଟକା, ସିଗାରେଟ୍, ମଦ ଏସବୁ ଜିନିଷ ଖାଉଛି ତାକୁ ବି ହେଉଛି, ଯିଏ କିଛି ନ ଖାଇଲେ ବି ତାକୁ ବି ହେଉଛି। ତା କାରଣ କ'ଣ? ଫାଷ୍ଟ କହୁଛି, ଯିଏ ନିଶା ଜିନିଷ ଖାଉଛି ତାଙ୍କୁ ତ ହେଉଛି। ଦୟା କରିକିରି ପାନ, ଗୁଟକା, ସିଗାରେଟ୍, ବିଡ଼ି, ମଦ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ନିଜର ଗୋଟେ ଆତ୍ମବଳ ଶକ୍ତି ଅଛି। ମୁଁ ବି ନିଜେ ଖାଉଥିଲି, ଅଙ୍ଗେ ନିଭେଇଥିଲି, ଗୁଟକା ପାନ ଖାଉଥିଲି, ମୁଁ ବି ଛାଡ଼ିଦେଲି। କାରଣ ଘୃଣା ହେବ ନିଜ ଭିତରେ ରଖିଦେଲେ ଛାଡ଼ି ହେଇଯିବ, କିଛି ଅସୁବିଧା ନାହିଁ। ଜୀବନ ଠାରୁ କ'ଣ ବଡ଼ ମୂଲ୍ୟବାନ ଜିନିଷ ଇଏ ଗୁଟକା ପାନ? ତେଣୁକରି ଗୁଟକା ପାନ ଛାଡ଼ନ୍ତୁ। ଆଉ ଗୋଟେ କଥା, ଯିଏ ନ ଖାଉଛି ତାକୁ ବି କ୍ୟାନ୍ସର ହେଉଛି। କାରଣ ଡେଲି ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା, ଡେଲି ମଇଦା ଜିନିଷ, ଧଳା ପାଉରୁଟି, ରୁଟି, ଆଉ ଆମେ ଯେଉଁ ପଲିଥିନ୍ରୁ ଦୋକାନରୁ ଆମେ କିଣିକି ଆଣୁଛୁ ଯେଉଁ ତରକାରୀ ହେରିକା, ଗରମ ଡାଲମା ହେରିକା, ସେଥିରେ ଡେଲି ଖାଇଲେ, ଆଉ ଯେଉଁ ଚାହା ପିଉଛୁ ଆମର ସେ କପରେ, ସେଥିରେ ବି ଖାଇଲେ ବି କ୍ୟାନ୍ସର ହେଉଛି। ଆଉ ଫୁଡ଼୍ ପଏଜନ୍, ପ୍ରାୟ ଜିନିଷ ଯେଉଁ ଆମର ଫାଷ୍ଟଫୁଡ଼୍ ଜିନିଷ ଖାଉଛୁ, ତାକୁ ବି ଖାଇଲେ ମଧ୍ୟ ହେଉଛି। ଏଇ ଭିଡ଼ିଓଟାକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।